ସେଦିନ ମୁଁ ଭଡ଼ା ସାରିକି ଫେରୁଥିଲି 4:30, 4:40 ଭିତରେ। ପେଟ ଯନ୍ତ୍ରଣା ଥାଏ, ମୁଁ ମେଡ଼ିସିନ କିଣିବି ବୋଲି ମେଡ଼ିସିନ ଦୋକାନ ସାମ୍ନାରେ ଗାଡ଼ିଟି ଷ୍ଟାର୍ଟିଂରେ ଥାଏ, ମୁଁ ଛିଡ଼ା କରି ଆଉ ଜଣେ ଡ୍ରାଇଭର ଭାଇ ଥିଲେ, ତାଙ୍କୁ ପଇସା ଦେଲି ମେଡ଼ିସିନ ଆଣିବା ପାଇଁ। ସେମ୍ ଟାଇମ୍ରେ ପଇସା ବଢ଼େଇ ଦେଇ ସେ ଭାଇ ଦୋକାନ ଯାଇଛନ୍ତି, ମୋ ପାଖରେ ଆସି ଗୋଟେ ବାଇକ୍ଟେ ଲାଗିଲା, ଲେଡ଼ିଜ୍ଟେ ବସିଥାନ୍ତି। ସେ ଭାଇ ମୋତେ ଗାଳି ଦେଲେ, ଯେହେତୁ ବାଟରେ କ'ଣ ପାଇଁ ଗାଡ଼ି ଛିଡ଼ା କରୁଛୁ କରୁଛି, ବହୁତ ଜୋର ଚିଲେଇ ଦେଇକି ପଳେଇଗଲେ ଆଗକୁ। ତ ମୁଁ ସେଇଟା ଜାଣିବା ପାଇଁ ଜାଣିଲି ଯେ ଲୋକଟି କିଏ ଜଣେ ମୋତେ ଗାଳି ଦେଇକି ଆଗକୁ ଗଲା। ମୁଁ ତା କାର୍ ପଛ କରିକି ଆସିଲି। ଆସିଲା ପରେ ସେ ଆମ କେନାଲ ପାର ହେଲା ପରେ ଡାହାଣ ସାଇଡ଼୍ ଗୋଟେ ବାଉଣ୍ଡ୍ରି ଅଛି, ସେ ବାଉଣ୍ଡ୍ରି ଭିତରକୁ ପଶିଗଲେ। ତ ମୋ ପଛରେ ଅଟୋ ଭାଇ ଆସୁଥିଲେ, ଅଟୋ ଭାଇକି ବି ଅଟକେଇଲି। ଆଉ 2 ଜଣ ଭାଇ ଥିଲେ, ତାଙ୍କୁ ଡାକିଲି। ମୁଁ ଭାଇ, ଏ ଜଣ କିଏ ଲେଡ଼ିସ୍ ବସେଇକି ସେ ଭିତରକୁ ଗଲେ, ମୋତେ ଗାଳି ଗୁଲଜ କରିକି ହେଲେ ଗାଡ଼ି ରଖିଥିଲି ବୋଲି, ଟିକେ ପଚାରିବା ଆସ। ଆମେ ସେଇ 3 ଜଣ ଯାଇକି ତା 4 ଜଣ ଯାଇକି ପଚାରିବା ବେଳେ ଆମେ ତାଙ୍କ ପାଖକୁ ଗଲା, ସେ ଭିତରେ, ସେ ବାଉଣ୍ଡ୍ରି ଭିତରେ ତାଙ୍କ ଦିହ ଭିତରେ ଯୁକ୍ତିତର୍କ ବହୁତ ଜୋର ଚାଲିଥାଏ। ସେମ୍ ଟାଇମ୍ରେ ଆମେ ପଚାରିବୁ ଯାଇକି ଯେ ଭାଇ, କାହିଁ ମୋତେ ଗାଳି ଦେଇକି ଆଇଲ? ତ ସେ କହିଲେ, କାହିଁ ବାଟରେ ଗାଡ଼ି ରଖୁଥିଲେ, ଏମିତି କହି ମୋତେ। ସେ ମଦ ପିଇଥାନ୍ତି, ତାଙ୍କ ଭିତରେ କୌଣସି ଠିକ୍ ଠାକ୍ ଆସୁଥାଏ, ସେଇ ଭାଷା ଠିକ୍ ଆସୁନଥାଏ। ସେ ତାପରେ ତାପରେ ଗାଳି ଦେଉଥାନ୍ତି, କୌଣସି କଥା ଆମର ଶୁଣିବା ପାଇଁ ନାରାଜ ଥିଲେ। ସେଠୁ ମୋ ପାଖରେ ଯେଉଁ ଭାଇ ଥିଲେ, ଭିଡ଼ିଓ ଯେତିକି ଭାଇରାଲ୍ ହେଉଛି ସେଇ ଭିଡ଼ିଓ ସେତିକିରେ ହିଁ ଅଛି। ତାପରେ ମୋ ପାଖରେ ଯେଉଁ ଭାଇମାନେ ଥିଲେ କହିଲେ ଯେ ସେ ମଦ ପିଇଛି, ଆଉ ବେଶୀ କିଛି ବଡ଼ ନା, ଛାଡ଼ିଦେ, ସେ ପଳେଇବ। ସେ ପଳେଇଗଲେ। ତାପରେ ତ ଏମିତି ଘଟଣା। ମୁଁ କାଲି 2ଟା 2:30 ବେଳେ ଭିଡ଼ିଓ ଭାଇରାଲ୍, ସେ ଭିଡ଼ିଓଟି ମୋର ଭାଇରାଲ୍ ହେଉଛି ଯେ ସିଏ କ'ଣ ଯାତ୍ରା ପାର୍ଟି କଳାକାର 2 ଜଣ ଥିଲେ ବୋଲି ବାହାରିଛି। ମୁଁ ତ ତାଙ୍କୁ ଚିହ୍ନିନି କେବେ। ଯାତ୍ରା ପାର୍ଟି ଆଜ୍ଞା, ଯାତ୍ରା ତାର ଯାତ୍ରା ପାର୍ଟି କଳାକାର ସେଇଠି ଭଦ୍ରକ ଆଗକୁ କେଉଁଠି ଚିଙ୍ଗିଡ଼ିପୁଟ ନା କେଉଁଠି କ'ଣ ତାଙ୍କର ପଡ଼ୁଛି, ସେଇଟା ତ ଯାହା ଯାଉଛି ସିଏ ତାଙ୍କର କେଉଁଠି, ମୁଁ ଏଠି କେଉଁଠି। ମୁଁ ଭଡ଼ା ସାରିକି ଆସିକି ମୋ ଗାଡ଼ି ନେଇ ଘରେ ମୁଁ ରଖିଛି। ତାପରେ ଏବେ ନ୍ୟୁଜ୍ ବାହାରିଛି, ମିଡ଼ିଆ ବାଲା ସବୁ ଆସିକି ଏମିତି ପଚାରୁଛନ୍ତି। ଆଉ ନା, ସେଇଟା ତାଙ୍କ ଝଗଡ଼ାଟା କ'ଣ ଥିଲା ଆମେ ଜାଣିନୁ, କିନ୍ତୁ ବାକି ମୁଁ ତାଙ୍କୁ ଏଠି ଆମେ ଝଗଡ଼ା ଆମ ଭିତରେ ପଡ଼ିଲା ପରେ, ତମେ ଏଠି ଝିଅ ଏଠି ଭିତରକୁ କାହିଁକି ଆସିଲ? ସେଠି ଆମ ଭାଇ ଜଣେ ପାଇଲେ, ତମେ ଭିତରକୁ କାହିଁକି ଆସିଥିଲ? ଯେ ସିଏ ସ୍ତ୍ରୀ ଲୋକଟି ଜଣେ କହୁଥାନ୍ତି ଯେ ଆମେ ସ୍ୱାମୀ ସ୍ତ୍ରୀ ବୋଲି, ସେଠି ସେ କହୁଥାନ୍ତି ଯେ ଆମେ ସ୍ୱାମୀ ସ୍ତ୍ରୀ ବୋଲି। ତାଙ୍କ ଭିତରେ କ'ଣ ଅଛି ସେଇଟା ଆମେ କାହିଁକି କେମିତି ଜାଣିବୁ? କିନ୍ତୁ ବାକି ଆମର ପଚାରିବାର ଥିଲା ଯେ ମୁଁ ଗାଡ଼ି ଛିଡ଼ା କରିଥିଲି, ମୋତେ ଗାଳି କାହିଁକି ଦେଲ ଭାଇ? କାରଣ ମୁଁ ବି ଟେନସନ୍ରେ ଆସିଥାଏ। ଜଣେ ମୋତେ ବିନା ଦୋଷରେ ଗାଳି ଦିଆଉଛି, ମୁଁ କ'ଣ ଆଉ ତାକୁ ନ ପଚାରି ଛାଡ଼ିଦେବି କି ପୁରା ଭାଇ? ଅସଭ୍ୟ ଭାଷାରେ ଗାଳି ଦଉଛନ୍ତି। ଏକଦମ ଅସଭ୍ୟ ଭାଷାରେ। ମଦ ସେ ପିଇଥାନ୍ତି ଭାଇ, ତାଙ୍କ ଛିଡ଼ିଥାଏ ବି ଏଠି, ହାତରେ ଆଖିରେ ଛିଡ଼ିଥାନ୍ତି। ସେ ବୋଧେ କୋଉଠି ପୋଡ଼ି ପାଡ଼ିକି ଆସିଛନ୍ତି କ'ଣ। କେତେ ସମୟ ଏଠି ଯୁକ୍ତିତର୍କ ହେଇଥିଲା ପାଖାପାଖି? 5, ଆମର 2 ମିନିଟ୍ରୁ 3 ମିନିଟ୍ ଯୁକ୍ତି ହେଇଛି, ତା ଭିତରେ ସେ ପଳେଇଗଲେ। ଭିଡ଼ିଓ ଅଛି ଆମର, 1 ମିନିଟ୍ 30 ସେକେଣ୍ଡ ଭିଡ଼ିଓ ହେଇଛି, ତାର ଭିତରେ ହିଁ ସେମାନେ ପଳେଇଗଲେ ସେମ୍ ଟାଇମ୍ରେ। ଭିଡ଼ିଓ ଯୋଉ ପଟେ ଭାଇରାଲ ହେଉଛି, ସେ ଭିଡ଼ିଓ କିଏ କରିଥିଲେ? ସେଇଟା ଆଜ୍ଞା ଆମ ଭିତରେ ଯେଉଁ ଭାଇ ଥିଲେ ସେ ଭିଡ଼ିଓ କରିଥିଲେ। ଆମେ ଗ୍ରୁପ୍ରେ ଏଇଥିପାଇଁ ପକେଇଲୁ ଯେ ଆମେ ଆମର ଗୋଟେ ଗ୍ରୁପ୍ ଅଛି, ଆମେ ବଜରଙ୍ଗ ସେନାର ଗ୍ରୁପ୍ ରଖିଛୁ, ଯେ ଏଇ ପିଲାଟି କିଏ, ମହାରାଷ୍ଟ୍ର ଗାଡ଼ି ନମ୍ବର ଅଲଗା ନମ୍ବରରେ ମୋତେ ଗାଳି ଦେଇଗଲା, ପିଲାଟି କିଏ ଦେଖନି, ପାଖ ଆଖ ପିଲା କି, ଆମେ ଏମିତି ଉଦ୍ଦେଶ୍ୟରେ ପକେଇଥିଲୁ। କିନ୍ତୁ ଭିଡ଼ିଓଟି ଭାଇରାଲ ହେଇଗଲା। ଏମିତି ଭାଇରାଲ, ଏମିତି ମୋଡ଼ ନେଇକି ଭାଇରାଲ ହେଇଛି ଯେ ଯେଉଁଠିକି ମୋ ନାଁରେ ଏମିତି ଏମିତି ଆସୁଛି। ଆଉ ଯେଉଁଦିନ କହୁଛନ୍ତି ସେଇଦିନ ବୋଲି, କିନ୍ତୁ ମୁଁ ତ ଜାଣିନି ଆକ୍ସିଡେଣ୍ଟ କେଉଁଠି ହେଇଛି, କ'ଣ ହେଇଛି। ଭିଡ଼ିଓ ଯାହା ଭାଇରାଲ ହେଲା ପରେ କାଲି 2ଟା ପରେ ମୁଁ ତାଙ୍କ ବିଷୟରେ ଜାଣିନି ଯେ ସେ ଜଣେ ଅଭିନେତା ଥିଲେ କି ସିଏ ବି ଜଣେ ଅଭିନେତ୍ରୀ ଥିଲେ ବି କାଲି।